ଆଜି ଯିବା ଆମ ଛାତ ଉପରେ, ଦେଖିବା କ'ଣ କ'ଣ ଭେଜିଟେବଲ୍ସ ମୁଁ ଲଗେଇଛି, କ'ଣ କ'ଣ ହେଇଗଲାଣି। ବାଇଗଣ ଗଛ ଲଗେଇଥିଲି, ବାଇଗଣ ଫଳିବା ଷ୍ଟାର୍ଟ ହେଇଯାଇଛି। ଗୋଟେ ପାଚି ଯାଇଛି, ପୋକ ବି ଲାଗିଗଲାଣି। ବର୍ଷା ଦିନ ଏବେ ବାଇଗଣ, ଏଇ ବାଇଗଣଟା ହେଇଯାଇଛି, ସେଟା ତୋଳି ନେବା। ଆଉ ଗୋଟେ ଛୋଟ ବାଇଗଣ ଅଛି, ସେଟା ଆଉ ଟିକେ ବଡ଼ ହେଲେ ତୋଳିଲେ ହେବ। ଏବେ ଧୀରେ ଧୀରେ ସବୁ ଗଛରେ ଫୁଲ ହେଇଛି, ଧୀରେ ଧୀରେ ଫଳ ହେବା ଷ୍ଟାର୍ଟ ହେଉଛି, ତାପରେ ହେବ। ମାନେ ସବୁ ଗଛରେ ଫଳ ହେଇନି। ଆଜି ତାହେଲେ ଛାତରୁ ଗୋଟେ ବାଇଗଣ ବାହାରିଲା। ଏପଟେ ଭେଣ୍ଡି ବି ବହୁତ ସାରା ହେଇଯାଇଛି, ଆମେ ଭେଣ୍ଡିକୁ ବି ତୋଳିବା। ଗୋଟେ ବହୁତ ସାରା ଗଛରେ ଭେଣ୍ଡି ହେଇଗଲାଣି। ଆଜି ଛାତ ଉପରୁ ତାହେଲେ ଗୋଟେ ବାଇଗଣ ଆଉ ଏତିକି ଭେଣ୍ଡି ତୋଳିଲି। ଏତିକି 2 ଜଣ ପାଇଁ ହେଇଯିବ ଗୋଟେ ତରକାରୀ। ଏବେ କଲରା ଗଛ ପୋତିଥିଲି ମଞ୍ଜି, ସେ ଆପେ ଆପେ ଉଠିଲାଣି, ଗଛ ହେଲାଣି। ଆଉ ଟିକେ ବଡ଼ ହେଲେ ତାକୁ ବାଡ଼ି ଲଗେଇ ମାଡ଼ିଆକୁ ଦେଇଦେଲେ ଝଟା ହେଇଯିବ। ଏଇଟା ହେଲା ଚେରି ଲଙ୍କା। ଇଏ ଖରାଦିନେ ଟୋଟାଲ୍ ହେଉନଥିଲା, ଏବେ ବର୍ଷା ଦିନ ହେଲା ପରେ ଫୁଲ ହେଇକି ଏବେ ଗୋଟେ ଗୋଟେ ଦେଖନ୍ତୁ ଚେରି ଭଳିଆ ଲଙ୍କା ଗୁଡ଼ା ହେଇଛି। ଏଇଟା ହେଉଛି ଲମ୍ବା ଲମ୍ବା ଯେଉଁଟା ରାଗୁଆ ଲଙ୍କା। ଏଇଟା ବି ବର୍ଷା ହେଲା ପରେ ଫୁଲ ହେଇକିରି ଏବେ ହେଉଛି ଲଙ୍କା, ବହୁତ ସାରା ଲଙ୍କା ହେଇଛି। କିଛିଟା ଲଙ୍କା ହେଇ ବି ଗଲାଣି, ଆଜି ତୋଳିବା। ଏତିକି ଭେଣ୍ଡି ଲଙ୍କା ଆଜିର ହେଲା, ବାଇଗଣ ଗୋଟେ।